ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଚିତ୍ତରଞ୍ଜନ ବାରିକ ଯେ ଯେ ପ୍ରାୟତଃ ଲୋକମାନେ, ଆକ୍ଚୁଆଲି ଆମର କ'ଣ ପ୍ରୋବ୍ଲେମ୍ ହେଉଛି? ଆମ ମାନେ ମିଡ଼ିଲ୍ କ୍ଲାସ୍ ଲୋକମାନେ, ଆକ୍ଚୁଆଲି ମିଡ଼ିଲ୍ କ୍ଲାସ୍ ଲୋକଙ୍କୁ କ'ଣ ପ୍ରୋବ୍ଲେମ୍ ଅଛି? ଫାଇନାନ୍ସିଆଲି ଷ୍ଟେବଲ୍, ମାନେ କେମିତି, କେଉଁଠି କେମିତି ପଇସା ଖର୍ଚ୍ଚ କରିବା, କେଉଁଠି କେମିତି ପଇସା ଖର୍ଚ୍ଚ କରି ଜେନେରେଟ୍ କରିବା ଆଉ ହେଲ୍ଥ ଇନ୍ସୁରାନ୍ସ କରିବା, କେଉଁଠି କ'ଣ ପଇସାକୁ ମ୍ୟାନେଜ୍ କରିବା, ଏଇଟା ହେଉଛି ମିଡ଼ିଲ୍ କ୍ଲାସ୍ର ସବୁଠୁ ବଡ଼ ପ୍ରୋବ୍ଲେମ୍। ଯେ ପ୍ରଥମ ହେଉଛି, କାହିଁକି ଆମେ ମାନେ ମିଡ଼ିଲ୍ କ୍ଲାସ୍ ଲୋକମାନେ କାହିଁକି ପଇସା ଏତେ ସଞ୍ଚୟ କରିପାରନ୍ତି? କାରଣ ତାଙ୍କ ପାଖରେ ଆଇଡ଼ିଆ ନଥାଏ, ମାନେ କେଉଁଠି କେମିତି ସଞ୍ଚୟ କରିବା, କେଉଁଠି ପଇସା ଲଗାଇବା, ନିଜ ପଇସା କେଉଁଠି ଏଫ୍ ଡି କରିବା ନା ମ୍ୟୁଚୁଆଲ୍ ଫଣ୍ଡ କରିବା, କେତେ କ'ଣ ରିଟର୍ଣ୍ଣ ଆସିବ ନା, ଏଇଟା କେବେ ପ୍ଲାନିଂ ନଥାଏ। ମାନେ ମିଡ଼ିଲ୍ କ୍ଲାସ୍ର କେବେ ପ୍ଲାନିଂ ନଥାଏ। ତ ମିଡ଼ିଲ୍ କ୍ଲାସ୍ ଯଦି ରିଚ୍ ଲୋକମାନଙ୍କ ଯଦି ଯେମିତି ରିଚ୍ ଲୋକମାନେ ଯେମିତି ପ୍ଲାନିଂ କରୁଛନ୍ତି, ସେମିତି ଯଦି ମିଡ଼ିଲ୍ କ୍ଲାସ୍ ଲୋକମାନେ ଯଦି ପ୍ଲାନିଂ କରିବେ, ତେବେ ସେମାନେ ତ ଅବଭିୟସଲି ଗୋଟେ ମାନେ ଭଲ ୱେଲ୍ଥ ଜେନେରେସନ୍, ମାନେ ୱେଲ୍ଥ କ'ଣ ନା ପଇସା ଗୋଟେ କିଛି ଭଲ ପରିମାଣ ନିଜ କରିପାରିବେ। କିନ୍ତୁ ମିଡ଼ିଲ୍ କ୍ଲାସ୍ଙ୍କର ପ୍ଲାନିଂ ନଥାଏ। ମୋ କହିବା ହିସାବରେ ଯେ ଲାଇଫ୍ରେ ଯାହା କିଛି କର, ଲାଇଫ୍ରେ ପାଠ ପଢ଼ କି ଜବ୍ କର କି ଯାହା କରୁଛ କର, ଗୋଟେ ପ୍ଲାନିଂ ଥିବା ଦରକାର ଯେ ଆମେ ଏଇ ପ୍ଲାନିଂରେ ମୁଁ ମୋ ଷ୍ଟଡ଼ି କରିବି କି ଗ୍ରାଜୁଏସନ୍ କରିବି, କରିକି ତାପରେ ଜବ୍ କରିବି, ଜବ୍ କରିସାରିଲା ପରେ ମୋର ଲାଇଫ୍ରେ ସବୁ କିଛି ଡିସିସନ୍ ନେବି। ସେମିତି ଲାଇଫ୍ରେ ସବୁ କିଛି ପ୍ଲାନିଂ ଥାଏ, ମାନେ ପଇସା କେଉଁଠି ଲଗେଇବି, କେମିତି ଖର୍ଚ୍ଚ କରିବି, କେଉଁଠି ୟୁଜ୍ ହେବ, କେତେ ଘର ପାଇଁ ଦେବି, କେତେ କ'ଣ କରିବି, ବିଜନେସ୍ କ'ଣ କରିବି, କେତେ ଷ୍ଟାର୍ଟ କରିବି, ସବୁକିଛି ପ୍ଲାନିଂ। କିନ୍ତୁ ଆମ ମିଡ଼ିଲ୍ କ୍ଲାସ୍ରେ କିଛି ପ୍ଲାନିଂ ନଥାଏ। ମାନେ ପଇସା ଆଜି ଯଦି 10,000 ଇନକମ୍ ହେଲା କି 25,000 ଯଦି ଇନକମ୍ ହେଲା, ସିଏ ଆଜି ଖାଅ, ଉଡ଼ାଅ, ଏନ୍ଜୟ କର, କିଛି ସେଭିଂ ନଥାଏ। ମିଡ଼ିଲ୍ କ୍ଲାସ୍ ପ୍ଲାନିଂ ନଥିବ ଯେ ହଁ, ମୁଁ ଏତିକ 25,000, 5,000 ସେଭିଂ କରିବି, ଆଉ 5,000 ଅନ୍ୟ କିଛି ଖର୍ଚ୍ଚ କରିବି, ଆଉ 5,000 ମୋ ପିଲା ଛୁଆମାନଙ୍କ ପାଇଁ ଖର୍ଚ୍ଚ କରିବି। ନା, ସେ ତ କିଛି ମାନେ କିଛି ମାନେ ପ୍ଲାନିଂ ନଥାଏ। 25,000 ଇନକମ୍ ହେଇଛି, 25,000 ଉଡ଼େଇ ଦିଅ, ଏନ୍ଜୟ କର ଲାଇଫ୍ଟା। ମୁଁ କହିବା ହିସାବରେ ଏନ୍ଜୟ କର, କିନ୍ତୁ କିଛି କିଛି ପ୍ଲାନିଂ କରିବା ଦରକାର ନା, ଯେ ଲାଇଫ୍ରେ ଫ୍ୟୁଚର୍ ପାଇଁ ଯଦି ଯଦି ତୁମେ ପ୍ଲାନିଂ ଯଦି କରିପାରିଲ, ତେବେ ଲାଇଫ୍ଟା ସବୁଠୁ ଏନ୍ଜୟ ମୁମେଣ୍ଟରେ ହିଁ ଯିବ। କାହିଁକି ଆମେ ପ୍ଲାନିଂ ନ କରିବା? ତେଣୁ କହିବା ହିସାବରେ ପ୍ଲାନିଂ କର, କିଛି କର, ଲାଇଫ୍ରେ ସବୁବେଳେ ପ୍ଲାନିଂ କର ଆଉ ଫାଇନାନ୍ସିଆଲି ଜାଣ ଯେ କେମିତି କେଉଁଠି ପଇସା ୟୁଜ୍ ହୁଏ, କେଉଁଠି ମ୍ୟୁଚୁଆଲ୍ ଫଣ୍ଡ ଲଗାଇବା ନା ଏଫ୍ଡିରେ କରିବା। ସବୁକିଛି ଲାଇଫ୍ରେ ସବୁକିଛି ମାନେ ଡିସିସନ୍ ପ୍ଲାନିଂ ଅନୁସାରେ ଯଦି କରିବ, ତେବେ ଲାଇଫ୍ଟା ଭଲସେ ଯିବ। ସେଥିପାଇଁ ମୁଁ ଏଇଟା ଏତିକ ଆପଣଙ୍କୁ ଆଡ଼ଭାଇସ୍। ଯଦି ଏଇ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଲା, ତେବେ ଲାଇକ୍ ଆଣ୍ଡ କମେଣ୍ଟ, ସେୟାର କରିବେ।